ରାଜ୍ୟରେ ବନ୍ୟା କ୍ଷୟକ୍ଷତିର ଆକଳନ କଲେ କେନ୍ଦ୍ରୀୟ ଟିମ୍। ବୁଧବାରଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ବନ୍ୟା ପ୍ରଭାବିତ 4 ଜିଲ୍ଲା ବୁଲି ଦେଖିଛନ୍ତି ଏହି ଟିମ୍। ଗତକାଲି କେନ୍ଦ୍ରାପଡ଼ା ଓ ଭଦ୍ରକରେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିଥିବା ବେଳେ ଆଜି ଯାଜପୁର ଓ ପୁରୀ ବୁଲି ଦେଖିଛନ୍ତି ଏହି ଟିମ୍। ଯାଜପୁରରେ ଏହି ପ୍ରତିନିଧି ଦଳ ବରୀ ଓ ଅନ୍ୟାନ୍ୟ ଅଞ୍ଚଳ ବୁଲି ଦେଖିଛନ୍ତି। ସେହିପରି ଅପରାହ୍ନରେ ଏହି ଟିମ୍ ରସୁଲପୁର ବ୍ଲକର ଖଣ୍ଡାସାଠାରେ ସୃଷ୍ଟି ହୋଇଥିବା ଘାଇ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏପଟେ ପୁରୀରେ ମଧ୍ୟ ବନ୍ୟାଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରିଛନ୍ତି କେନ୍ଦ୍ରୀୟ ଟିମ୍। କୈଳାସ ପାଣ୍ଡିଆକେରା ପଞ୍ଚାୟତ ମାଟିଆପଡ଼ା ନୂଆସାହିଠାରେ ଦୟାନଦୀରେ ସୃଷ୍ଟି ହୋଇଥିବା ଘାଇ ଅଞ୍ଚଳ ପରିଦର୍ଶନ କରିଛନ୍ତି ସ୍ୱତନ୍ତ୍ର ଟିମ୍। ଆମର ପ୍ରାଇମେରିଲି କଣାସ ଏରିଆରେ ଅର୍ ଡେଲାଙ୍ଗ ଏରିଆରେ ଯେଉଁଠି କ୍ରପ୍ ଡ୍ୟାମେଜ୍ ଆଣ୍ଡ ଇରିଗେସନ୍ କେନାଲର ଏମ୍ବେଙ୍କମେଣ୍ଟର ଯେଉଁ ଡ୍ୟାମେଜ୍ ହେଇଛି ଅର୍ ତାପରେ ତାଙ୍କର ସ୍ଟେଟ୍ରେ ରିଭ୍ୟୁ ରଖିଛନ୍ତି ଯିବେ। ପୁରୀରେ ବି ପ୍ରାୟ 5000 ଯେଉଁ ଅଛି ପକ୍କା ଘର ସିଭିୟର ଡ୍ୟାମେଜ୍ ହେଲା ଆଣ୍ଡ 10,000 ପାର୍ସିଆଲ ଡ୍ୟାମେଜ୍ ଅଛି ସେ ଆମେ ଦେଖାଉଛୁ। 5000 ହେକ୍ଟର ଉପରେ ଆମର ଏହି ଏରିଆରେ ଡ୍ୟାମେଜ୍ ହେଲା, କ୍ରପ୍ ଲସ୍ ହେଲା। ଇନ୍ ଏଡିସନ୍ ଟୁ ଦିସ୍ ଆମର 10 ବ୍ରିଚେସ୍ ଥିଲା, 2 ମେଜର ବ୍ରିଚେସ୍ ଥିଲା। ସେହି ଆମେ ଦେଖାଇକି ସେଣ୍ଟ୍ରାଲ ଟିମ୍କୁ ଦେଖାଉଛୁ ଦ୍ୟାଟ୍ ଦେର୍ ଇଜ୍ ଏ ଲଟ୍ ଅଫ୍ ଡ୍ୟାମେଜ୍ ୱିଚ୍ ହେଜ୍ ହ୍ୟାପେଣ୍ଡ। ତା ସାଙ୍ଗରେ ଆମ ସାଇଡ଼୍ରେ କ'ଣ ରେସ୍ପନ୍ସ ଚାଲୁଛି, କେମିତି ଇମର୍ଜେନ୍ସି ରେସ୍ପନ୍ସ ଆମେ ଦେଉଛୁ, ତ ସବୁ ନେଇକି ଆମ ବର୍ତ୍ତମାନର ସେଣ୍ଟ୍ରାଲ ଟିମ୍କୁ ଦେଖାଉଛୁ ସୋ ଦ୍ୟାଟ୍ ସେଣ୍ଟର ଥ୍ରୁରେ ଆମ ରିଲିଫ୍ରେ ଭଲ ପ୍ୟାକେଜ୍ ମିଳିବ। ପରିଦର୍ଶନ ପରେ କେନ୍ଦ୍ରୀୟ ଟିମ୍ ରାଜ୍ୟ ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅସିତ୍ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ ବୈଠକରେ ସାମିଲ ହୋଇଥିଲେ। ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 1100 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ରାଜ୍ୟ ସରକାର କେନ୍ଦ୍ରୀୟ ଟିମ୍କୁ ଜଣାଇଛନ୍ତି। ଏହି ବୈଠକରେ ଉନ୍ନୟନ କମିଶନର, କୃଷି ଉତ୍ପାଦନ ସଚିବ, ସ୍ୱତନ୍ତ୍ର ରିଲିଫ୍ କମିଶନଙ୍କ ସହ ଅନ୍ୟ ବିଭାଗୀୟ ସଚିବମାନେ ଉପସ୍ଥିତ ରହିଥିଲେ। ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ରେ କୃଷି, ଜଳସମ୍ପଦ, ସଡ଼କ ପରିବହନ, ଗ୍ରାମ୍ୟ ଉନ୍ନୟନ ଓ ଅର୍ଥ ମନ୍ତ୍ରାଳୟର ସଦସ୍ୟ ରହିଥିବା ସୂଚନା ମିଳିଛି। କ୍ଷୟକ୍ଷତିର ଆକଳନ ପରେ ଏହି ଟିମ୍ କେନ୍ଦ୍ର ନିକଟରେ ରିପୋର୍ଟ ଦେବେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।